ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ଜୋରସୋରରେ ଚାଲିଛି। ତିନି ପ୍ରମୁଖ ଦଳ ପକ୍ଷରୁ କ୍ୟାମ୍ପେନ୍କୁ ଜୋରଦାର କରାଯାଇଛି। ହାତରେ ଅଳ୍ପ ସମୟ ଥିବାରୁ ଘର ଘର ବୁଲି ଭୋଟ୍ ଭିକ୍ଷା କରୁଛନ୍ତି। ଆଜି ଉତ୍ତରପ୍ରଦେଶର ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଆଜମଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଅଖିଳେଶ ଯାଦବଙ୍କ ବିରୋଧରେ ବିଜେପିରୁ ନିର୍ବାଚନ ଲଢ଼ିଥିବା ଦିନେଶ ଲାଲ ଯାଦବଙ୍କ ପ୍ରଚାର କରିଛନ୍ତି। ଦିନେଶ ଲାଲ ଯାଦବ ନିରହୁଆ ଭାବରେ ପ୍ରସିଦ୍ଧ ବଲିଉଡ ତଥା ଭୋଜପୁରୀ ଚଳଚ୍ଚିତ୍ର ଜଗତର ଜଣେ ଲୋକପ୍ରିୟ ଅଭିନେତା। ନିରହୁଆ ଅନେକ ହିନ୍ଦୀ ଏବଂ ଭୋଜପୁରୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଆଜି ସେ ବ୍ରଜରାଜନଗର ମ୍ୟୁନିସିପାଲିଟି ଅଞ୍ଚଳରେ ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କ ପାଇଁ ରୋଡ୍ ଶୋ ଏବଂ ପ୍ରଚାର କରୁଛନ୍ତି। ବହୁତ ଅଚ୍ଛା ଲଗ ରହା ହେ, ବହୁତ ଆଶୀର୍ବାଦ ପ୍ୟାର ମିଲ ରହା ହେ ଔର ଭବ୍ୟ ସ୍ୱାଗତ ହୋ ରହା ହେ। ହମ ସବସେ ଏହି ନିବେଦନ କରନେ ଆଏ ହେ କି ହମାରୀ ରାଧା ଦିଦି କୋ कमल के निशान पे वोट करके भारी मतों से विजयी बनाए और लोगों का उत्साह प्यार देख के बहुत ही अच्छा लग रहा है और जीत पक्की है ऐसी उम्मीद करते हैं हम लोग। अपन तो निजे देखुचंते हजार हजार लोग भारतीय जनता पार्टी सपक्ष में अच्छा एवं आमर निर्वा भैया आसी स्वागत करुछंती भारतीय जनता पार्टी सपक्ष में वोट जीत।